ବଜ୍ରକ୍ରିୟା କହେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବଜ୍ରକ୍ରିୟା କହେ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ। ଆଜି ତାର 10ମ ଅଧ୍ୟାୟ। এই 10ମ ଅଧ୍ୟାୟରେ ଆମେ ଆଜି ଏଭଳି ଗୋଟିଏ ଜିନିଷ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ ଯାହା ନବୀନଙ୍କ ପଛପଟେ ରହି ତାଙ୍କୁ ଛୁରୀ ଘୋଷୁଛନ୍ତି। ନବୀନଙ୍କ ପଛପଟେ ପଞ୍ଚୁ ପାଣ୍ଡବ ଅଛନ୍ତି। ଯେଉଁ ପଞ୍ଚୁ ପାଣ୍ଡବ ମାନେ ନବୀନଙ୍କ ପଛରୁ ଛୁରୀଘାତ କରୁଛନ୍ତି। ଯେଭଳି ମହାଭାରତରେ ପଞ୍ଚୁ ପାଣ୍ଡବ ମାନେ ପିତାମହ ଭୀଷ୍ମଙ୍କୁ ପିତାମହ କହୁଥିଲେ। ସେ ସବୁବେଳେ ଭାବୁଥିଲେ ପିତାମହ କିଭଳି লীନ ହେବେ। ତେଣୁ ପିତାମହଙ୍କଠୁ ସବୁ ଜିନିଷ ଛଡ଼ାଇ ନେଇ ପିତାମହଙ୍କୁ ସରସଜ୍ଜା କଲେ। ସେଇଭଳି ଏ ପଞ୍ଚୁ ପାଣ୍ଡବ ସବୁବେଳେ ନବୀନ ବାବୁ କହୁଛନ୍ତି ଆମର ନେତା, ଆମେ ତାଙ୍କର ପଟ ଶିଷ୍ୟ। ତେଣୁ ନବୀନ ବାବୁ ଓଡ଼ିଶାର ଏକ ହିଁ ମାତ୍ର ନେତା, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଏଇଭଳି କହି ଚାଲିଥିବା ସମୟରେ କିନ୍ତୁ ନବୀନ ବାବୁଙ୍କର ପଛପଟୁ କେଭଳି ଛୁରୀ ଆଘାତ କରାଯିବ ତାହା ଲାଗି ପଡ଼ିଛନ୍ତି। ଯେଭଳି ପଞ୍ଚୁ ପାଣ୍ଡବ ମାନେ ପିତାମହ ଭୀଷ୍ମଙ୍କୁ ହତ୍ୟା କରିବା ଲାଗି ଆଣିଥିଲେ ଶ୍ରୀଖଣ୍ଡୀକୁ, ସେଇଭଳି ଜଣେ ଶ୍ରୀଖଣ୍ଡୀଙ୍କ ସହ ମିଳିତ ଭାବରେ ଲାଗି ପଡ଼ିଛନ୍ତି ବିଜୁ ଜନତା ଦଳକୁ ଧ୍ୱଂସ କରିବା ଲାଗି। ତେଣୁ ଶ୍ରୀଖଣ୍ଡୀ ଏହି ପଞ୍ଚୁ ପାଣ୍ଡବ ମାନଙ୍କୁ ଧରି ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଯାହା କହୁଛନ୍ତି ପଞ୍ଚୁ ପାଣ୍ଡବ ତାଙ୍କରି କଥାରେ ପରିଚାଳିତ ହେଉଛନ୍ତି। କାହିଁକି ନା ଶ୍ରୀଖଣ୍ଡୀ ଧମକ ଦେଉଛନ୍ତି, ଯଦି ତମେ ମାନେ ମୋ କଥାରେ ପରିଚାଳିତ ନ ହେବ ତାହେଲେ ତମକୁ ମୁଁ ସିବିଆଇ ଭଳି ସଂସ୍ଥା ଦ୍ୱାରା ବାନ୍ଧି ଜେଲରେ ପୁରେଇବି। ତେଣୁ ଜେଲ ଭୟରେ ଏ ପଞ୍ଚୁ ପାଣ୍ଡବ ଶ୍ରୀଖଣ୍ଡୀଙ୍କ କଥାରେ ପରିଚାଳିତ ହୋଇ ବିଜୁ ଜନତା ଦଳ କିଭଳି ଆଗାମୀ ନିର୍ବାଚନ 2019ରେ ବିଳୀନ ହେବ ଲାଗି ପଡ଼ିଛନ୍ତି। ଯେଭଳି 90-95 ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 95 ମସିହାରେ ବିଜୁଙ୍କ ପଛରୁ ଛୁରାଘାତ କରି ବିଜୁ ପଟ୍ଟନାୟକଙ୍କ ଜନତା ଦଳକୁ ଧ୍ୱଂସ କରିଥିଲେ। ସେଇଭଳି ଏ ପଞ୍ଚୁ ପାଣ୍ଡବ ମାନେ ଲାଗି ପଡ଼ିଛନ୍ତି ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି। ଆଉ ସେଥିଲାଗି ଏମାନେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି। କିଭଳି ପିତାମହ ଭୀଷ୍ମ ନବୀନ ପଟ୍ଟନାୟକଙ୍କର ସରସଜ୍ଜା, ଯେଭଳି ଭୀଷ୍ମଙ୍କର ସରସଜ୍ଜା ହୋଇଥିଲା, ସେଇଭଳି ନବୀନ ପଟ୍ଟନାୟକଙ୍କର ସରସଜ୍ଜା କରିବା ଲାଗି ଏ ପଞ୍ଚୁ ପାଣ୍ଡବ ଲାଗି ପଡ଼ିଛନ୍ତି। ଏ ପଞ୍ଚୁ ପାଣ୍ଡବ ମାନେ ବୁଢ଼ା ନୁହନ୍ତି, ଏମାନେ ଆଗ ଧାଡ଼ିର ଯୁବ ନେତା। ଏଇ ଯୁବ ନେତା ମାନେ ଲାଗି ପଡ଼ିଛନ୍ତି କିଭଳି 2019ରେ ଓଡ଼ିଶାରୁ ବିଳୀନ ହେବ ବିଜୁ ଜନତା ଦଳ। ତେଣୁ ଆମେ ଆଗରୁ ସତର୍କ କରାଇ ଦେଉଛୁ ଯେ 2019ରେ ଯେଭଳି 1995ରେ ବିଜୁଙ୍କ ପଛରୁ ହତ୍ୟା କରାଯାଇଥିଲା, ସେଇଭଳି 2019ରେ ନବୀନଙ୍କ ପଛରୁ ହତ୍ୟା କରାଯିବ। ଆଉ ନବୀନ
2019 ପରେ ଓଡ଼ିଶାରେ ଆଉ ଶାସନ କରିପାରିବେ ନାହିଁ। କାହିଁ ନା ଯେଉଁମାନେ ତାଙ୍କୁ ଆଜ୍ଞା ଆପଣ ଆମର ଏକମାତ୍ର ନେତା, ଆପଣ ଏକା ଓଡ଼ିଶାରେ ଆଉ ଆପଣ ଭଳି ନେତା କେହି ନାହାନ୍ତି, ଆପଣ ସର୍ବେ ସର୍ବା, ଆପଣ ଚାହିଁଲେ ଓଡ଼ିଶା ରହିବ, ଆପଣ ଚାହିଁଲେ ଓଡ଼ିଶା ଧ୍ୱଂସ ହେବ, ଏଇ ତେଲମରା କଥା କହି କହି ନବୀନଙ୍କୁ ହତ୍ୟା କରିବା ଲାଗି ପଡ଼ିଛନ୍ତି ପଞ୍ଚୁ ପାଣ୍ଡବ। ଆଉ ଏଇ ପଞ୍ଚୁ ପାଣ୍ଡବଙ୍କର ନାମ ଆମେ ଆଗାମୀ ଦିନରେ ପ୍ରକାଶ କରିବୁ। କିନ୍ତୁ ଆଜି ଏଠାରେ ପ୍ରକାଶ କରିଦେଉଛୁ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ। ଆଜି ଥିଲା ତାର 10ମ ଅଧ୍ୟାୟ। ତେଣୁ 10ମ ଅଧ୍ୟାୟକୁ ଏଇଠି ରଖି ଆଗାମୀ କାଲିଠାରୁ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ ତାହା ପ୍ରକାଶ କରିବୁ ନାହିଁ। ସେଇଦିନ ପ୍ରକାଶ କରିବୁ ଯେଉଁଦିନ ଏ ପଞ୍ଚୁ ପାଣ୍ଡବଙ୍କ ନାମ ଆମେ ପ୍ରକାଶ କରିବୁ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବଜ୍ରକ୍ରିୟା କହେ।